ଧରା ପଡ଼ିଲା ଓଡ଼ିଶା ସରକାରଙ୍କ ମୋ ଘର ଭେଳିକି। ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଓ ପ୍ରତାରିତ କରିବାକୁ ସରକାରୀ ଯୋଜନା, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ, ଲୋକେ ହତାଶ, ମଜା ନେଉଛନ୍ତି ସରକାର। ବ୍ୟାଙ୍କ ଋଣ ନୁହେଁ, ଲୋକଙ୍କୁ ମାଗଣା ଘର ଦେବାକୁ ଦାବି। ବଡ଼ ବଡ଼ ପୋଷ୍ଟର, ବଡ଼ ପ୍ରତିଶ୍ରୁତି ସହ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ଘର ଯୋଜନା, କିନ୍ତୁ ସରକାରୀ ପ୍ରଚାରର ବାସ୍ତବତା କେତେ ତାର ପ୍ରମାଣ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକରୁ। ଯେଉଁଠି 31ଟି ପଞ୍ଚାୟତରେ 4303 ଜଣ ମୋ ଘର ଯୋଜନାରେ ଆବେଦନ କରିଛନ୍ତି, ବ୍ୟାଙ୍କ ଋଣ ପାଇଁ 795 ଜଣଙ୍କର ଜିଓ ଟ୍ୟାଗ୍ କରାଯାଇଛି, କିନ୍ତୁ ଏଯାଏ ଜଣେ ବି ଲୋକଙ୍କୁ ମିଳିନାହିଁ ଋଣ। ବ୍ୟାଙ୍କ ଓ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ଲୋକେ ହତାଶ ହେବା ହିଁ ସାର। ମୋ ଘର ଯୋଜନା ଆମେ ଆପ୍ଲାଏ କରୁଛୁ, ହେଲେ ଏପର୍ଯ୍ୟନ୍ତ କିଛି ପାଇପାରୁ ନାହିଁ। ଜରିପାଲ ପକେଇକି ଅଛୁ, କ'ଣ କରିବୁ, ହଇରାଣ ଏମିତି ହେଉଛୁ। ତ ଏମିତି କରିକି ଫନି ବାତ୍ୟା ଗଲା, ଫନି ବାତ୍ୟା ବି କିଛି ସରକାର ସହିତ ପାଇପାରିଲୁ ନାହିଁ, ଯାହା ପାଲଖଣ୍ଡେ ପାଇଥିଲୁ ସେତିକି। ନା ନା, ବ୍ୟାଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ, ବ୍ଲକ୍ ତ ନାହିଁ କି ପ୍ରଶାସନ ନାହିଁ କି ବ୍ୟାଙ୍କ ବି ନାହିଁ। ହଁ, ମୋ ଘର ଯୋଜନାରେ ଆପ୍ଲାଏ କରିଥିଲି, ମୋ ସାନ ଭାଇ ଆପ୍ଲାଏ କରିଛି, ମୋ ଦାଦା ବି ଆପ୍ଲାଏ କରିଛି, ଆଜି ପର୍ଯ୍ୟନ୍ତ କୌଣସି ଆମକୁ ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିନି। ଆମେ ଦାବି ରଖୁଛୁ ପ୍ରଶାସନକୁ, ଯେଉଁ ପ୍ରକାର ପ୍ରୋଜେକ୍ଟ ସବୁ ବାହାର କରୁଛନ୍ତି, ଯେଉଁଭଳି� କାର୍ଯ୍ୟକାରୀ କରୁଛନ୍ତି, ନିରୀହ ଲୋକମାନେ ସମସ୍ତେ ହଇରାଣ ହରକତ ହେଉଛନ୍ତି। ସାଧାରଣ ଲୋକ ଯଦି ହଇରାଣ ହେଉଛନ୍ତି, ଧନୀ ଶ୍ରେଣୀର ଗରିବ ଲୋକମାନେ ହଇରାଣ ହେବେ, ଧନୀ ଲୋକ ଲାଭବାନ ହେବେ, ଏହା କ'ଣ ସରକାରଙ୍କ ନିୟମ? ଏ ଯୋଜନା ବାହାରକି ଲାଭ କ'ଣ ଅଛି? କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ସମ୍ପୂର୍ଣ୍ଣ ମାଗଣାରେ ଘର ପାଉଛନ୍ତି, କିନ୍ତୁ ଅଧିକ ଟଙ୍କା ଓ ସବସିଡିର ଲୋଭ ଦେଖାଇ ଓଡ଼ିଶା ସରକାର ଲୋକଙ୍କୁ ଏବେ ବାରଦୁଆର କରୁଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ବହୁଛି ଅସନ୍ତୋଷ। ମୋର ଯୋଜନାଟା ଆପ୍ଲାଏ ହେଇଛି, 3-4 ମାସ ହେଲା ଆପ୍ଲାଏ ହେଲି, କିନ୍ତୁ କୌଣସି କିଛି ବ୍ଲକ ପ୍ରଶାସନ ତାର ତଦାରଖ କରୁନାହିଁ, ଇନକ୍ୱାରି କରୁନାହିଁ। ଆଜ୍ଞା, ଫନିରେ ବିପର୍ଯ୍ୟୟ ପ୍ରକୃତ, ଫନିରେ ଘର ସମ୍ପୂର୍ଣ୍ଣ ଚାଳ ଘର ବାସ ରହିଥିଲୁ, ତା ତଦନ୍ତ କରିଥିଲେ ସେଇଟା ଫୁଲି କୁଲାକ୍ସ ହେବା କଥା, କିନ୍ତୁ ସେଇଟା ଆଂଶିକ କରି 3200 ଅନୁଦାନ ମିଳିଥିଲା। ମିଳିବା ପରେ ତା ତଦନ୍ତ କରିଥିଲେ GRS ଏବଂ କୃଷି ଅଧିକାରୀ ବିଏଲ୍ଲୁ। ଏବେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ମୋ ଘର ଯୋଜନା ଅଛି, ଆଜ୍ଞା, ସେଥିରେ ଆପଣ ବିନା ସୁଧରେ ବ୍ୟାଙ୍କରୁ ଋଣ ମିଳିବ ବୋଲି ଗୋଟେ ଡିକ୍ଲାର ହେଇଛି, ଆପଣ ମୋ ଘର ଯୋଜନା ଆପ୍ଲାଏ କରୁଛନ୍ତି? ଆଜ୍ଞା, ଆପ୍ଲାଏ କରୁଛି ଯେ କୌଣସି କିଛି ଆମକୁ ଚିଠି ଆସିନି। ଆଜ୍ଞା, ବ୍ୟାଙ୍କ ତରଫରୁ କୌଣସି ନାହିଁ? ଆଜ୍ଞା, ଚିଠି ଆସିନି କିଛି ବ୍ୟାଙ୍କ ତରଫରୁ। ସମଗ୍ର ରାଜ୍ୟର ଅଧିକାଂଶ ବ୍ଲକମାନଙ୍କରେ ପାଇଥିବା ସ୍ଥଳେ ଗୋପ ବ୍ଲକରେ କୌଣସି ଲୋକକୁ ଦିଆଗଲା ନାହିଁ, କାରଣ ମୋ ଘର ଯୋଜନାକୁ ଏଠାରେ ଦିଆଗଲେ ଆବାସ ଯୋଜନାକୁ ଲୋକ ଭୁଲିଯିବେ, ଗୋଟେ ରାଜନୀତି ଚକ୍ରାନ୍ତ କରିକି ଏସବୁ ଯୋଜନା କରାଯାଉଛି। ତୁରନ୍ତ ଏଥିପାଇଁକା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହି ଗୋ ବ୍ଲକକୁ କେନ୍ଦ୍ରୀୟ ତଦନ୍ତ କରାଯାଉ, କ'ଣ ପାଇଁକି ସାଧାରଣ ଲୋକମାନଙ୍କୁ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉନାହିଁ, ଯଦି କରାଯାଇଛି ତାହେଲେ କାହିଁ ପ୍ରଦାନ କରାଯାଉନାହିଁ, ଏହା ତଦନ୍ତ ସାପେକ୍ଷ। ଆଜ୍ଞା, ବିଜେଡି ସରକାର ପ୍ରଥମେ କହିଥିଲେ 2019 ସୁଦ୍ଧା ରାଜ୍ୟର ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର, ତାହା ତ କରିପାରିଲେନି। ଏବେ 2019 ଯାଏଁ 2024 ନିର୍ବାଚନ ଆସିବାକୁ ବସିଲାଣି, ତଥାପି 12,24,000 ଲୋକଙ୍କର ପକ୍କା ଘର ନାହିଁ, ତେଣୁ ନିଜ ଦୋଷ ଲୁଚାଇବାକୁ ବିଜେଡି ସରକାର ମୋ ଘର ଯୋଜନା ନାଁରେ ଧରାଇଦେଲେ ଲଲିପପ୍, ଯେଉଁଥିରେ ନୂଆ ଘର କିମ୍ବା ଘର ମରାମତି ପାଇଁ 1,00,000 ଟଙ୍କା ଯାଏଁ ଋଣ ମିଳିବ, 10 ବର୍ଷ ଭିତରେ ଋଣ ଶୁଝିବେ ହିତାଧିକାରୀ। ରାଜ୍ୟ ସରକାର 40,000-70,000 ଟଙ୍କା ଯାଏଁ ସବସିଡି ଦେବେ, ହେଲେ ମାଗଣା ଦେବେ କହି ଏବେ ଋଣ ନାଁରେ ଲୋକଙ୍କୁ ଭୁଆଁ ବୁଲାଇବାର ଏ ପ୍ରୟାସ ଧରା ପଡ଼ିଯାଇଛି। ରାଜ୍ୟ ସାରା ଯୋଗ୍ୟ ହିତାଧିକାରୀମାନେ ବିଜେଡି ସରକାରଙ୍କ ମୋ ଘର ଲଲିପପ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ନିମାପଡ଼ାରୁ ପ୍ରତିମ୍ନ ବେହେରା, ଅର୍ଗସ୍ ନ୍ୟୁଜ୍।